ହାପି ଦିୱାଲି। ଆପଣମାନେ ସବୁ ବହୁତ ଭଲସେ ଦିୱାଲି ମନେଇଥିବେ ବାକି ଲାଗୁଛି, ଆର୍ କେନ୍ତା କରି ମନେଇଥିବେ ମୋତେ ସବୁ କମେଣ୍ଟରେ କହିବେ। ଆ ଦେଖୁନ୍, ମୁଁ ଏବେ ପନିର ଆଉ କାବୁଲି ଚନାର ତରକାରୀ ରାନ୍ଧୁଛେ, କେନ୍ତା ଦିଶୁଛେ ସବୁ କହିବେ ଦେଖୁନ୍। ପୁରୀ ବନେଇକି ରଖିଦେଇଥିଲି ନା ଆଗରୁ, ଆଉ ଏବେ ଏଇଟା ଲାଷ୍ଟ କସ୍ତୁରୀ ମେଥି ଦେଉଛେ ପନିରରେ। ପୁରୀ ତରକାରୀ ଦୁଇଟା କରିଥିଲୁ ଆଜି ଆମେ, ଏବେ ମୁଇଁ ପୂଜା କରବା ଷ୍ଟାର୍ଟ କଲି। ଦୀପାବଳିରେ ତ ସବୁ ଘରମାନକେ ଲକ୍ଷ୍ମୀ ପୂଜା କରସନ୍, ଆଉ ମୁଇଁ ବି ଲକ୍ଷ୍ମୀ ପୂଜା କରୁଛନ୍ ଦେଖୁନ୍। ଏବେ ମୁଇଁ ରଙ୍ଗୋଲିରେ ଦୀପ ମାନେ ଲଗଉଛେ, ଛୋଟ ଛୋଟ ଏଇଟା ଦୀପ ମାନେ ଲଗେଇ ଦଉଛେ। ମୋ ରଙ୍ଗୋଲି କେନ୍ତା ହେଇଛେ ସବେ କମେଣ୍ଟରେ କହିବି। ଏବେ ଆମେ ଛତ୍କେ ଗଲୁ ଆଉ ଦୀପ ମାନେ ଲଗାଲୁ ଛତେ। ଛତେ ଦୀପ ଲଗାଲେ ବହୁତ ସୁନ୍ଦର ଦେଖାଯାଏସି, ଆଉ ଦୀପାବଳି ଦିନ ସବୁ ଛତ୍ ମାନକେ ଦୀପ ଲଗାଯାଇଥିସି ଯେ ସବକେ ଛତ୍ ମାନେ ବହୁତ ସୁନ୍ଦର ଦେଖାଯାଇଥିସି। ଆଜିର୍ ଭିଡ଼ିଓକେ ଇନ ରଖ୍ମା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ଲା ବେଲେ ଲାଇକ୍ କରବେ, ଆଉ କମେଣ୍ଟ କରବେ, ସେୟାର କରବେ, ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।